ତାପରେ ଦେଖିବାରେ ଇଏ ହେଉଛି ଆମ ଗାଁରେ ଘର ଆଉ କମିଟି ସେଠାରେ ଏହାକୁ କୁହାଯାଏ ମାନେ ବିଭିନ୍ନ ପ୍ରକାର କମିଟି ମାନେ ବା ବିଭିନ୍ନ ପ୍ରକାର ମିଟିଂ ହୁଏ। ତ ମୁଁ ବର୍ତ୍ତମାନ ଅଛି ଆମ କମିଟି ମୁଁ ତ ପୂର୍ବରୁ ଆପଣମାନଙ୍କୁ ଦେଖେଇଥିଲି ଆମ ଗାଁରେ ଯେଉଁ ମଟର ଲାଗିଥିଲା ସେ ମଟର ଦେଇକି ଚୁରି କରି ନେଇଯାଇଛି। ତ ଆମ ଗାଁରେ ଲାଇନ୍ ପାଇଁ ବହୁତ ଅସୁବିଧା ହେଉଛି। ତ ତେଣୁକରି ମୁଁ ଦେଖିପାରୁଛି ମୁଁ ଏଠି ପଳେଇ ଆସିଛି ଗାଡ଼ି ଚାର୍ଜ କରିବା ପାଇଁ। ତ ଦେଖିପାରୁଛି ବର୍ତ୍ତମାନ ଗାଡ଼ି ଚାର୍ଜ ହେଉଛି। ତ ଦେଖିପାରୁଛି ଗାଡ଼ି ଚାର୍ଜ କରିବା ପାଇଁ ସାଉଣ୍ଡ ଗୋଟେ ବାହାରିଛି ଦେଖିପାରୁଛି। ଦେଖନ୍ତୁ ଏଠି ବି ଆମର ଲାଇନ୍ ଚାର୍ଜ କଥା ଭଲରେ ବୁଝା ରହିଛି। ସେପଟେ ବଲ୍ ଗୋଟେ ଲାଗିଥିଲା ବଲ୍ଟା ଅଡ଼ିକି ଦେଇଯାଇଛି। ତ କ୍ୟାମେରାମ୍ୟାନ୍ ଟିକେ ଭିତରେ ପକାଇଲେ ବଲ୍ ଟିକେ ଦେଇଯାଇଛି। ସେ ହେଉଛି ଆମ ଗାଁ କଣ୍ଠମାଳ କମିଟି ଯାହାକି ଚାର୍ଜ କରିବା ଗାଁ ଯେତେ ଚାର୍ଜ କଲେ ବି ଲାଇଟ୍ ବିଲ୍ ଉଠିବନି। ଆଇ ଡୋଣ୍ଟ ତ ଆଜି ଯଦି ଭଲ ଲାଗିଥାଏ ବହୁତ ଲାଇକ୍ କମେଣ୍ଟ କରି ଦେଖା